ଓଡ଼ିଶାବାସୀ, ନମସ୍କାର। ଏ ଭିଡ଼ିଓ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମୋର ଅନୁରୋଧ, ଦେଖନ୍ତୁ। ଏବେ ଗୋଟେ ଭ୍ୟାକ୍ସିନ୍ ଲାଗିବ 14 ବର୍ଷର ଝିଅମାନଙ୍କୁ, ଏଚ୍ ପି ଭି ଭ୍ୟାକ୍ସିନ୍। ଅଲରେଡ଼ି ତା ପାଇଁ 300 କୋଟି ଆମ ଗଭର୍ଣ୍ଣମେଣ୍ଟ ଦେଇ ସାରିଲେଣି। ସେ ଲାଗିବ ଏଥିପାଇଁ, କ୍ୟାନ୍ସର ନ ହେବା ପାଇଁ। ସତରେ କ'ଣ ଭ୍ୟାକ୍ସିନ୍ ଲଗେଇଦେଲେ କ୍ୟାନ୍ସର ହେବନି? ଆମେ ଭ୍ୟାକ୍ସିନ୍ ଲଗେଇବୁ କ'ଣ ପାଇଁ? କୋରୋନା ଭ୍ୟାକ୍ସିନ୍ ଲଗେଇ ଲୋକ କ'ଣ ହେଉଛନ୍ତି, ଲୋକ ନିଜେ ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଯାହା କରୁଛି ଠିକ୍? ଗଭର୍ଣ୍ଣମେଣ୍ଟ କ'ଣ ଏମିତି ଲୋକଙ୍କ ଚିନ୍ତାଧାରା କରୁଛି? ଗୋଟେ ଭଉଣୀ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ ବୋଲି ଯେଉଁ ପେଟ୍ରୋଲ ଟାଙ୍କିରୁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦେବା ବନ୍ଦ ହେଇଗଲା। ଇଏ କ'ଣ ନିୟମ? ଆଉ ଗୋଟେ କଥା ହେଉଛି, ସତରେ କ'ଣ ଗାଡ଼ିରୁ ପଲ୍ୟୁସନ୍ ବାହାରୁଛି? ଗାଡ଼ିର ଧୂଆଁରେ ପୁରା ମାନେ ୱାର୍ଲଡ ପୁରା ନଷ୍ଟ ହେଇଯାଉଛି। ତାହେଲେ ବଡ଼ ବଡ଼ କମ୍ପାନୀର ଧୂଆଁ କ'ଣ ହେଉଛି? ଟିକେ ଚିନ୍ତା କରନ୍ତୁ। ଆଉ ମୁଁ ସମସ୍ତ ଗାର୍ଡ଼ିଆନ୍ ମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଭ୍ୟାକ୍ସିନ୍ ତୁମ ଝିଅକୁ ଲଗେଇବାକୁ ଦିଅନ୍ତୁ ନାହିଁ, କାହିଁକିନା ଏଇଟା ସ୍କୁଲରେ ଦିଆହେବ। ଆଉ ମୁଁ ଅଲରେଡ଼ି ସରପଞ୍ଚକୁ ଗୋଟେ ଲେଖା ଦେଇସାରିଛି, ସ୍କୁଲରେ ବି ଗୋଟେ ଲେଖା ଦେଇସାରିଛି ହେଡ଼ମାଷ୍ଟରଙ୍କୁ। ଆଉ ଯଦି ଆ ପରେ ବି ହୁଏ, ତାହେଲେ ଆ ପରେ ଯେଉଁ କେସ୍ଟା ହେବନି, ସେଇଟା ସ୍କୁଲ ହିଁ ଦାୟୀ ରହିବ। ଆମ ଛୁଆ ଭ୍ୟାକ୍ସିନ୍ ଲଗେଇବେ ନାହିଁ। ବାସ୍, ଗାର୍ଡ଼ିଆନ୍ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତୁମେ ତୁମ ଛୁଆମାନଙ୍କୁ ଅଟକାଅ ଏଚ୍ ପି ଭ୍ୟାକ୍ସିନ୍ରୁ। ଭ୍ୟାକ୍ସିନ୍ ଦିଅନ୍ତୁ ହିଁ ନାହିଁ। ଆଉ ବହୁତ ବଡ଼ କ୍ଷତି ହେଇଯିବ। ଗଭର୍ଣ୍ଣମେଣ୍ଟ ଆମ ଭଲ କେବେ ଚିନ୍ତା କରିନି। ଗଭର୍ଣ୍ଣମେଣ୍ଟ ହେଉଛି ଆମକୁ ନେଇକି, ନାଇଁ କି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ନେଇକି, ନାଇଁ କି ଆମେ ଗଭର୍ଣ୍ଣମେଣ୍ଟକୁ ନେଇକି। ଥରେ ଭାବନ୍ତୁ, ସବୁ କଥା ଚିନ୍ତା କରନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ କଥା ବି ଠିକ୍ ହେଇନଥାଏ। ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆମ ପାଖରେ ଆଉ ନ୍ୟୁଜ୍ ବି ଆପଣମାନେ ଦେଖିସାରିବେଣି। ଏଥିପାଇଁ 300 କୋଟି ଅଲରେଡ଼ି ଖର୍ଚ୍ଚ ସରିଲାଣି, ଖାଲି ଭ୍ୟାକ୍ସିନ୍ ଲାଗିବ ବୋଲି। ଏମିତି ଭ୍ୟାକ୍ସିନ୍ ବାହାର କରିଦେଉଛ, ଦେଖିଲା ବେଳକୁ ଲୋକ ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି କ୍ୟାନ୍ସର ରୋଗରେ। ଆଗରୁ କେଉଁଠି ଥିଲ? ନା ଆଗରୁ ରିସର୍ଚ୍ଚ କରୁଥିଲ, ଏବେ ଭ୍ୟାକ୍ସିନ୍ଟା ମିଳିଗଲା? ଆପଣମାନ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ। ଜୟ ଜଗନ୍ନାଥ।